ଆଜିର ସୁନା ଦାମ ହେଲା ପରିବର୍ତ୍ତନ। ପୁଣି ଥରେ ସୁନା ଏବଂ ରୂପା ଦାମ ହ୍ରାସ ପାଇଛି। ହୁ ହୁ ହୋଇ ବଢ଼ି ଚାଲିଥିବା ସୁନା ଦାମ ପୁଣି ହ୍ରାସ ପାଇବାରେ ଲାଗିଛି। ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଏବଂ ରୂପା ଦାମ ଲଗାତାର ହ୍ରାସ ପାଉଥିବାରୁ ଏହା ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଆଜି ମଧ୍ୟ ସୁନା ଏବଂ ରୂପା ଦାମ ହ୍ରାସ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ଏବଂ 22 କ୍ୟାରେଟର ସୁନାର ଦାମ ପରିବର୍ତ୍ତନ ହୋଇଛି। ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ରେଟ୍। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଆଜି ପ୍ରଥମେ ନୂଆଦିଲ୍ଲୀରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,51,800 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 1,40,000 ଟଙ୍କାରେ ପହଞ୍ଚିଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ମୂଲ୍ୟ 1300 ଟଙ୍କା ହ୍ରାସ ପାଇଛି, ଯାହାକି 10 ଗ୍ରାମ ପିଛା 22 କ୍ୟାରେଟର ସୁନାର ମୂଲ୍ୟ 1,38,000 ଟଙ୍କାରେ ରହିଛି। ଏହାସହ ରୂପା କେଜି ପିଛା 20,000 ହ୍ରାସ ପାଇ 2,80,000 ଟଙ୍କାରେ କାରବାର ହେଉଛି। ବେଙ୍ଗାଲୁରୁରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,760 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,000 ଟଙ୍କାରେ ରହିଛି। କଟକରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,54,750 ଟଙ୍କା ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,300 ଟଙ୍କାରେ ରହିଛି। କୋଲକାତାରେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,40,900 ଟଙ୍କା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 1,52,750 ଟଙ୍କା ରହିଛି। ତେବେ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଏବଂ ରୂପା ଦାମ ହ୍ରାସ ପାଇଛି। ଏହା ଗ୍ରାହକମାନଙ୍କୁ କିଛିଟା ଆଶ୍ୱସ୍ତି କରିଛି। ତେବେ ପୁଣି ଥରେ ଖସିଛି ସୁନା ଏବଂ ରୂପା ଦାମ। ଦେଶରେ ସୁନା ଏବଂ ରୂପା ଦାମ କମିବାରେ ଲାଗିଛି। ଯେଉଁଭଳି ଭାବରେ ଦର ବୃଦ୍ଧି ପାଉଥିଲା ଠିକ୍ ସେହିଭଳି 2ରୁ 3 ଦିନ ହେବ ଲଗାତାର ଦର ଖସୁଛି।